ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ। ମହେନ୍ଦ୍ର ସିଂ ଧୋନି ବା ଏମ୍ ଏସ୍ ଧୋନି ଭାରତୀୟ କ୍ରିକେଟର ଅନ୍ୟତମ ସଫଳ ଅଧିନାୟକ। ଧୋନିଙ୍କୁ ଭାରତୀୟ କ୍ରିକେଟର ସବୁଠୁ ସଫଳ ଅଧିନାୟକ କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି ହେବ ନାହିଁ। ଏକମାତ୍ର ଭାରତୀୟ ଅଧିନାୟକ ଭାବେ ସେ ତିନି ତିନିଟି ଆଇସିସି ଟ୍ରଫି ହାସଲ କରିଛନ୍ତି। ଧୋନିଙ୍କ ନେତୃତ୍ୱରେ ଭାରତ ଟି-20 ବିଶ୍ୱକପ୍, ଦିନିକିଆ କ୍ରିକେଟ ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ପରି ଟାଇଟଲ ହାସଲ କରିବାରେ ସମର୍ଥ ହୋଇଛି, ଯାହାକି ଅନ୍ୟ କୌଣସି ଭାରତୀୟ ଅଧିନାୟକ କରିବାରେ ସଫଳ ହୋଇନାହାନ୍ତି। ଏପରିକି ସେ ବିଶ୍ୱର ଏକମାତ୍ର ଅଧିନାୟକ, ଯିଏ ତିନିଟି ଯାକ ଆଇସିସି ଟ୍ରଫି ଜିତିବାର ରେକର୍ଡ ନିଜ ନାମରେ ରଖିଥିଲେ। ତେବେ ଧୋନିଙ୍କ ପାଇଁ ଜଣେ କ୍ରିକେଟ ଖେଳାଳିଙ୍କ କ୍ୟାରିୟର ବର୍ବାଦ ହୋଇଯାଇଥିଲା। ଆଉ ସେଇ କ୍ରିକେଟର ଜଣକ ହେଉଛନ୍ତି ମନୋଜ ତିୱାରୀ। ଭାରତ ପାଇଁ ମନୋଜ ତିୱାରୀ ଖେଳିଛନ୍ତି 12ଟି ଦିନିକିଆ ଏବଂ ତିନିଟି ଟି-20 ମ୍ୟାଚ୍। 12ଟି ଦିନିକିଆରୁ ସେ 287 ରନ୍ କରିଥିବା ବେଳେ ଏହା ମଧ୍ୟରେ ସାମିଲ ଥିଲା ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ। ସେହିପରି ସେ ନିଜ ଉପଯୋଗୀ ଲେଗ୍ ସ୍ପିନ୍ ବୋଲିଂ ଜରିଆରେ ନେଇଥିଲେ 5 ୱିକେଟ୍। ମନୋଜ ତିୱାରୀଙ୍କୁ ଉପଯୁକ୍ତ ସୁଯୋଗ ନ ମିଳିବା ଫଳରେ ତାଙ୍କ କ୍ୟାରିୟର ଖୁବ୍ କମ୍ ଦିନରେ ଶେଷ ହୋଇଯାଇଥିଲା। 3 ଫେବୃଆରୀ 2008ରେ ଅଷ୍ଟ୍ରେଲିଆ ବିପକ୍ଷରେ ମନୋଜ ତିୱାରୀ ଭାରତ ପାଇଁ ପଦାର୍ପଣ କରିଥିଲେ। ପଦାର୍ପଣ ସିରିଜ୍ ଠିକ୍ଠାକ୍ ରହିଥିବା ବେଳେ କ୍ୟାରିୟରର ଦ୍ୱିତୀୟ ସିରିଜରେ ମନୋଜ ହାସଲ କରିଥିଲେ କ୍ୟାରିୟରର ପ୍ରଥମ ଶତକ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସେ ଅପରାଜିତ 104 ରନ୍ର ଇନିଂସ ଖେଳିଥିବା ବେଳେ ଭାରତ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ମନୋଜ ପ୍ଲେୟର ଅଫ୍ the match ହୋଇଥିଲେ ମଧ୍ୟ ଏହାପରେ କ୍ରମାଗତ 14ଟି ମ୍ୟାଚ୍ରୁ ତାଙ୍କୁ ଦଳରୁ ବାହାରେ ବସାଯାଇଥିଲା। ତେବେ 2012ରେ ଶ୍ରୀଲଙ୍କା ବିପକ୍ଷରେ ତାଙ୍କୁ ସୁଯୋଗ ମିଳିଥିବା ବେଳେ ଏହାର ମଧ୍ୟ ସେ ଭରପୁର ଫାଇଦା ଉଠାଇଥିଲେ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦୁଇଟି ମ୍ୟାଚ୍ରେ ମନୋଜଙ୍କୁ ସୁଯୋଗ ମିଳିଥିବା ବେଳେ ସେ ସ୍କୋର କରିଥିଲେ 65 ଏବଂ 21 ରନ୍। ଏହା ସହିତ ଉପଯୋଗୀ ଲେଗ୍ ସ୍ପିନ୍ ବୋଲିଂ ଜରିଆରେ ଶ୍ରୀଲଙ୍କା ବିପକ୍ଷରେ ନେଇଥିଲେ 61 ରନ୍ ଦେଇ 4 ୱିକେଟ୍। ତେବେ ଏପରି ପ୍ରଦର୍ଶନ ସତ୍ତ୍ୱେ ମଧ୍ୟ ମନୋଜଙ୍କୁ ଟିମ୍ରୁ ବାଦ୍ ଦିଆଯାଇଥିଲା। ଆଉ ଏହାର ମୁଖ୍ୟ କାରଣ ଥିଲେ ସେ ସମୟର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ମିଡିଲ୍ ଅର୍ଡରରେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ତଥା ସୁରେଶ ରାଇନାଙ୍କୁ ଧୋନି ସୁଯୋଗ ଦେବାକୁ ଚାହିଁଥିଲେ ଏବଂ ଏହା ଫଳରେ ମନୋଜ ତିୱାରୀଙ୍କ କ୍ୟାରିୟର ଶେଷ ହୋଇଯାଇଥିଲା। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।